ଖରାଦିନେ ସମସ୍ତେ ଚାହାନ୍ତି ମୁନ୍ଦାଏ ଥଣ୍ଡା ଶୀତଳ ଜଳ। ଏହି ମହିଳାମାନେ ବି ଚାହିଁଥିଲେ। ହାଣ୍ଡି ବାଲ୍ଟି ଧରି ପାଣି ନେବାକୁ ଆସିଥିଲେ କୂଅ ପାଖକୁ। କିନ୍ତୁ ସେମାନଙ୍କୁ ନିରାଶ କରିଛି ଏହି କୂଅ। ଥଣ୍ଡା ପାଣି ବଦଳରେ କୂଅ ଦେଉଛି ଗରମ ପାଣି। ତାହା ପୁଣି ଖରାଦିନ ଆରମ୍ଭରୁ କୂଅଟି କିନ୍ତୁ ଏମିତି ନଥିଲା। ଏବେ ମାସେ ହେଲା ଜଳନ୍ତା ଚୁଲି ପାଲଟିଛି ଏହି କୂଅ। ଶୁଣନ୍ତୁ କ'ଣ କହୁଛନ୍ତି ଏ ମହିଳାମାନେ। ପାଣି କେମିତି ଆସୁଛୁ, ପାଣି ପାଇପ ମୁଣ୍ଡ ନ ନେଲା ବେଳେ ଆସୁଛୁ, ପାଣି ଟିକେ ନେଉଛୁ ଧରିକି ଯାଉଛୁ ଖାଇବା ପାଇଁ। ଆଉ ଏବେ ଗରମ ଆସୁଛି, ଆଉ ମାସେ ହେଲା ଆଉ ଗରମ ଆସୁନଥିଲା, ତେବେ ମାସେ ହେଲା ଗରମ ହେଉଛି ବୋଲିକିରି ଆମେ ସବୁ ଏମିତି ହେଉଛୁ କହୁ। ସୁବିଧା ଅସୁବିଧା ବେଳେ କ'ଣ ହେବ କି ଅସୁବିଧା ବୋଲିକିରି ଆମେ ଡରୁଛୁ। ଏମିତି ଆଉ 10 ବର୍ଷ ହେଲା କି 12 ବର୍ଷ ହେଲା ରହିଲୁଣି, କେବେ ଏମିତି ଶୁଣିନଥିଲୁ, ଏବେ ଶୁଣିଲୁ ଆଉ କ'ଣ। ପାଣି ଆଗ ଥଣ୍ଡା ଥିଲା, 15 ବର୍ଷ ହେଲା କୂଅ ହେଇକିରି ଥଣ୍ଡା ଥିଲା, ଏବେ ମାସେ ହେଲା, ମାସେ ଦେଢ଼ ମାସ ହେଲା ଗରମ ପାଣି ତତଲ ବାହାରୁଛି। ସେ ସକାଶେ ଆଉ ନେଇପାରୁନୁ ପାଣି, ଆଉ ଖରାଦିନ ତ ଅସୁବିଧା ହେବ ବୋଲି ସେଇଟା ଏକା ଜଣାଉଛୁ ଆଉ। ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଦେବୀନଗର ଦ୍ୱିତୀୟ ଲାଇନ୍ରେ ରୁହନ୍ତି ପ୍ରଫୁଲ୍ଲ ମହାନ୍ତି। ପ୍ରଫୁଲ୍ଲ ଘରୋଇ ବ୍ୟବସାୟ ପାଇଁ ନିଜ ଘର ଅଗଣାରେ 2008 ଖୋଳାଇଥିଲେ ଏହି କୂଅଟି। ନିଜ ବ୍ୟବହାର ସହିତ ଆଖପାଖର କିଛି ପରିବାର ଏଠାରୁ ପାଣି ନେଉଥିଲେ। ସବୁକିଛି ଠିକ୍ ଥିବାବେଳେ ଏବେ ମାସେ ହେଲା ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ଏହାର ଜଳ ନମୁନା ପରୀକ୍ଷଣ ପାଇଁ ଅନୁରୋଧ କରିଛନ୍ତି ପ୍ରଫୁଲ୍ଲ। 2008 କୋଟି ଖୋଳାଇଥିଲା, ଆମେ ସବୁ ଏଇ ପାଣି ୟୁଜ୍ କରୁଥିଲୁ। ଏଇ ମାସେ ହେଲା ପାଣି ହଠାତ୍ ଗରମ ହୋଇଗଲା, ଯାହାଫଳରେ ୟୁଜ୍ କରୁନୁ, ବନ୍ଦ କରିଦେଇଛୁ। ମଟର ଆଦରେ ମଟରଟେ ପଡ଼ିଥିଲା, ମଟର କାଟିଦେଲୁ। କେଉଁ କାରଣ ହେଲା କି ଜଣାପଡ଼ୁନି। ଗଭର୍ଣ୍ଣମେଣ୍ଟର ସଂସ୍ଥା ଆସିକି ୱାଟର୍ ଲେବୁଲ୍ ସର୍ଭେ ଗଲେ ଭଲ ହୁଅନ୍ତା। ନା କେଉଁ ରୋଷେଇ କରାହେଉନି, ଆଉ ଯେବେଠୁ ଗରମ ହେଲା ସେବେଠୁ ବନ୍ଦ କରାହେଇଛି। ଏ ପାଖରେ ଗୋଟେ ବୋର୍ ଅଛି, ସେ ବୋର୍ ବି ପାଣି ୟୁଜ୍ କରୁଛୁ। ଏଇ ଘଟଣାଟି ଆମେ ପ୍ରାୟ 1 ମାସ ହେଲା ଦେଖିବାକୁ ପାଉଛୁ। ଏଠି ଗରମ ପାଣି ବାହାରୁଛି, ବରଂ ସୋସିଆଲ ମିଡ଼ିଆ ବିଭିନ୍ନ ଖବରକାଗଜରେ ଖବର ପ୍ରସାରଣ ହୋଇଛି। ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ବା ଭୂତଳ ବିଭାଗ, ଆମର ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ନିରପେକ୍ଷ ଭାବେ ଏଥିର କୌଣସି ତଦନ୍ତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ଯାହାଫଳରେ ଏଠି 40ରୁ ଉର୍ଦ୍ଧ ଲୋକ ଏ ପାଣି ଉପରେ ନିର୍ଭର କରୁଥିଲେ। ସରକାରଙ୍କର ତରଫରୁ କିଛି ସାହାଯ୍ୟ ଯଦି ନ ମିଳେ, ମାନେ ପରୀକ୍ଷା ପାଇଁ, ଲୋକ ପାଣି ପାଇଁ ହାହାକାର ହୋଇଯିବେ। ଗଞ୍ଜାମର ତପ୍ତ ପାଣି ଓ ଖୋର୍ଦ୍ଧାର ଅଟ୍ରିର କୁଣ୍ଡରୁ ଗରମ ପାଣି ବାହାରୁଥିବା ଆମେ ସମସ୍ତେ ଜାଣନ୍ତି। ଏବେ ପୋଲସରାର ଏହି କୂଅ ଗରମ ପାଣି ଦେଇ ସୃଷ୍ଟି କରିଛି ବିସ୍ମୟ। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।